ତମେ ରେକର୍ଡିଂ କରିନଥିଲ ଏବେ ରେକର୍ଡିଂ ହଉଛି ସେମିତି ହୁଏନି ମଝିଟା ମାରିଲେ ଯେମିତି ହବ ନା ହାତ ଧୋଇଲ ଚୁପ୍ ହେଇକି ବସ ହାଇ କରିଦିଅ କଥା ଏପଟେ ହାଇ କରିଦିଅ ଏ ପାଖକୁ ଆସ ମୋ ପାଖକୁ ଆ ତମେ ଦେଖିଦିଅ ଖାଇଦେଲେ ବେଶୀ ହେଇଯିବ से माँ पुओ गोटाई जगह मत डाली नहीं दे धन देखे एड़े अच्छे ना लूण हां हां कति जाउ से र दे रे डोली फोटो उठे कौन कौन ए बखा खाइले फोटो उठो माँ दे बे डोली ଏଇଟା କ'ଣ ଏମିତି ଲାଗୁଛି କାଣା କଲରା ପକେଇ ରହିଛି दही छोट छोट बना ସାଇ ସେଠି କୁଆଡ଼େ ଯାଉଛି ଗୋଟେ अम्मा एट आस डली आड़ देख
ସେ କି କଥା ରେ ଓ ମୋ ନାତି ଏ ସେମିତି ହୁଅନ୍ତି ଏଠି ଯା ଏଇ କାହିଁକି ଆଇର ନାତି ନ ସିଏ ବି ନାତି ତୁ ବି ନାତି ସୁନା ନାତି ସେଟା ବି ଗୋଟେ ଏମିତି ତୁ ଖାଇବୁ କି ନାହିଁ ଏଠି ବସ ଆଉ ମୁଁ ପଳେଇବି ଖୋଲି ଦିଆ ହେଲା ହେନ୍ତି ନାଇଁ ଚିଣ୍ଟୁ କେ ଦେ ନେ ତୁଇ ନେ ଏଡେ ଇନେ ଅଛି ଯେ ଖୋଲି ତୁଇ କେନେ ବଇ ପଟଲି ଇନେ ବଇବୁ ମୋର ସାଇପୁର ବସିବ ମୋ ହେଇଟି ପୁଅ ବସ। ବସିବ ମୋ ପାଖରେ ଏଇଠି ପୁଅ ବଇଛି ତୁ ଏଇଠି ହଁ ବଇ ହଁ ସେଠି ବସିବ। ହେଲା ଦିଅ ବାଢ ଭାତ ଆଗେ ବାଢି ଏଇ ଏଇଟା ଭାତଟା ପିଞ୍ଛ ଭଳିଆ ଇଏ ରହିଛି ତାକୁ ଘୁଷେଇକି ଆଗେ ମଝିରେ ଟିକେ କାଢିଦେ ଯାଇକି ଗୋଟେ ଥାଳି ଧରିକିରି ଆମେ ଆହୁରି କଂସା ଫଂସା ନେଇ ଯାଉନା ଆଣିଥିଲି କଣ ହେଇଛି ହଁ ତ ବୋଇକି ଅସର ଆଣିବା କଥା କାହିଁ ସେ ବୋଲିକି ବୋଇଲି ଅମା ହାତ କଣ ଖାଉଛୁ ଖାଇବୁନୁ ଆଇଲୁ ବାପା ମୋ କତେ ଖାଇବା ହାତ ଖା ଏ ତୋରା କାଦୁଅ କର ନା ଜମା ଏରା କାଦୁଅ ଚୁପ ପଡ଼ ଖାଇବା ବେଳେ ବାଡ଼ି ଧରିକି ଆ ଉଠ ବସିବୁ ଯା ତୁ ବାବାକୁ ବାଡ଼େଇଲା ବୋଲି ଏ ଫେର ପଡ଼ କରାଣି ଦେଖୁନୁ ସେ ପିଙ୍କି ଦେଖୁଛୁ ତ ବସୁଛି ଧନ ଏ ତ ନା ମାଡ଼ ଖାଇବ ତମେ ଆସ ଏଇଠି ବସ ଫଟୋ ଉଠିବ ଏଇନା ବସି ଖାଇଲା ବେଳେ ରେ